ପୁଅ ଛାତ୍ରୀ ପଡ଼ି ଯାଇଛି, ଛାତ୍ରୀ ପଡ଼ିକିରି ବେକ ଭାଗିଗଲା। ବେକ ଭାଗି ଯେ ବହୁ ପଇସା ଖର୍ଚ୍ଚ କଲି, ବିଲ ବାରି ଭଲ ମନ୍ଦ ବିକା କିଣା କରି ଆଉ ପାରୁନି। ଦିନେ ରାଜମିସ୍ତ୍ରୀ ହୋଇ ନିଜ ପରିବାର ଭରଣ ପୋଷଣ କରୁଥିଲେ ଏବଂ ନିଜ ବାପା ମାଆଙ୍କର ସବୁ ଦୁଃଖରେ ସୁଖରେ ଏବଂ ସୁବିଧା ଅସୁବିଧାରେ ଠିଆ ହୋଇଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯାହାକି ସେ ତିନି ମହଲା ଛାତରୁ ପଡ଼ି ତାଙ୍କର ପୁରା ଶରୀର ଅକର୍ମ ହୋଇଗଲା। ସେ ଆଜି ଆସିଛନ୍ତି ବଳଙ୍ଗାରୁ, ବେରୁଆ ଶାସନ ଗ୍ରାମରୁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା ହେବା ପାଇଁକା, କିଛି ସରକାରୀ ସାହାଯ୍ୟ ପାଇବା ପାଇଁକା। ହୁଏତ ତାଙ୍କର ଶରୀର ସୁସ୍ଥ ନ ହୋଇପାରେ, କିନ୍ତୁ ସେ ପରିସରରେ କୌଣସି କାମ କରିପାରିବେ। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି ଆଉ ତାଙ୍କ ମା ବି ଆସିଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କ ସହିତ ତାଙ୍କ ମାଆଙ୍କ ସହିତ। ଆଚ୍ଛା ମାଉସୀ, ଆପଣଙ୍କ ନାଁଟା ଟିକେ? ନା ସୁଲୋଚନା ସାହୁ। କୋଉଠୁ ଆସିଥିଲେ? ମୁଁ ବେରୁଆ ଶାସନ ବଳଙ୍ଗାରୁ ଆସିଛି। ପୁଅ ଛାତ୍ରୀ ପଡ଼ି ଯାଇଛି, ଛାତ୍ରୀ ପଡ଼ିକିରି ବେକ ଭାଗିଗଲା। ବେକ ଭାଗି ଯେ ବହୁ ପଇସା ଖର୍ଚ୍ଚ କଲି, ବିଲ ବାରି ଭଲ ମନ୍ଦ ବିକା କିଣା କରି ଆଉ ପାରୁନି। ଆଉ ପଇସା ଆର୍ଥିକ ନାହିଁ ବୋଲି କୁଆଡ଼େ ନେଇ ଖର୍ଚ୍ଚ କରିପାରୁନି କି ଔଷଧ ପତ୍ର ଟିକେ ଆଣିକି ଦେଇପାରୁନି। ମୁଁ ସେଇ ହିସାବରେ ଆସିଛି ଜିଲ୍ଲାପାଳଙ୍କ ପାଖକୁ ଆଉ ସାହାଯ୍ୟ ନେବା। ପଙ୍ଗୁ ଭଳିଆ ପଡ଼ିଛି ଆଉ ପଇସା ପତ୍ର ସିନା ଥିଲେ ଯାହା ଯେଉଁଠି ଔଷଧ ପତ୍ର ଭଲ ମନ୍ଦ ଆଣିକିରି ଟିକେ ଦିଅନ୍ତି। ଆଉ ପଇସା ପତ୍ର ନଥିବାରୁ ଅସୁବିଧା ହେବାରୁ କେହି ତ ସାହାଯ୍ୟ ନାହିଁ। ଯାହାଙ୍କୁ କହିଲେ କେହି ସେଇଠି ସାହାଯ୍ୟ କରୁନାହାନ୍ତି, କେହି ବି ଟିକେ କୁଆଡ଼େ ନେଇକି ଯିବାର ନାହିଁ। ଆଉ ପଇସା ପତ୍ର ଉପରେ ତ ବଳ, ପଇସା ତ ନାହିଁ, ପଇସା ମୋତେ ଦରକାର ଯଦି ବା ନୁହଁ ମୋ ପୁଅକୁ କିଏ ଭଲ କରିଦିଏ, ମୋର ପଇସା ବି ଦରକାର ନାହିଁ। ମୁଁ ଆଇଛି ସେଇ ସାହାଯ୍ୟ ମାଗିବା ପାଇଁ, ଟିକେ ଭଲ କେମିତି ହବ ମୋ ପୁଅ, ମୁଁ ସେଇ ସାହାଯ୍ୟ ପାଇଁ ଆସିଛି। ଜିଲ୍ଲାପାଳ ଚାହିଁବେ ଭଲ କରିପାରିବେ, ଜିଲ୍ଲାପାଳ ଚାହିଁବେ ପଇସା ପତ୍ର ଦେଇକିରି ଆମକୁ ରଖିବେ। ହଁ ନିଶ୍ଚିତ ଭାବେ ସିଧାସଳଖ ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଘରର ଗୋଟେ ପୁଅ ଯେତେବେଳେ କାମ କରିକି ନିଜ ପରିବାର ପୋଷଣ ଭରଣ ପୋଷଣ କରୁଥିଲେ, ସେଇ ପୁଅ ଏବେ ଘରେ ଏବେ ବାପା ମା ତାଙ୍କର ସେବା କରୁଛନ୍ତି। ଏହାଠୁ ଦୁଃଖର କଥା କିଛି ନାହିଁ। ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କିନ୍ତୁ ସିଧାସଳଖ ଦେଖିପାରୁଥିବେ ଇଏ ଅଟୋରେ ବସିଛନ୍ତି, କାରଣ ସିଏ ନିଜେ ଚାଲି ପାରୁନାହାନ୍ତି କି ବସିପାରୁନାହାନ୍ତି। ବସିଲେ ବି ତାଙ୍କର ଜଣେ ସାହାରା ଦରକାର, ଆଉ ତାଙ୍କୁ ଉଠେଇକି ବସିବା ପାଇଁକା, ଆଉ ତାଙ୍କର ସବୁ ପ୍ରକାର ମାନେ ଖାଇବାଠୁ ଆରମ୍ଭ କରି ହେଲା ଦୈନନ୍ଦିନ କାମଠୁ ଆରମ୍ଭ କରି ତାଙ୍କ ପାଇଁ ଜଣେ ଲୋକ ଦରକାର। ସେଇ ଆଶାରେ ସିଏ ଆଜି ଆସିଛନ୍ତି, ଯାହାକି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଆଉ ଜିଲ୍ଲାପାଳଙ୍କଠୁ ସାହାଯ୍ୟ ମାଗିବେ, ଯାହାକି ସରକାରୀ ସହାୟତା ମିଳିଲେ ହୁଏତ ସେ ଆଗାମୀ ଦିନରେ କିଛି କରିବେ ବୋଲି ଆଶା। ତାଙ୍କ ସହିତ କଥା ହେବା। ଆଚ୍ଛା ଆପଣଙ୍କ ନାଁଟା ଟିକେ? ହେମନ୍ତ ସୋ। ଆପଣଙ୍କ ଘର କୋଉଠି? ଆମ ଘର ହଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ବେଆସନ ଗାଁ। କେତେ ବୟସ ହେଲା? 26 ବର୍ଷ। କେତେ ବର୍ଷ ହେଲାଣି ଆପଣ ଏମିତି? 8-9 ବର୍ଷ। ତିନି ତଲାପରୁ ମିସ୍ତ୍ରୀ ଲେବର କାମ କରୁଥିଲି, ତିନି ତଲା ଖସିକି ମୋ ବେକ ଭାଙ୍ଗି ଯାଇଛି, ଭାଙ୍ଗି ଯାଇ ହାତ ଗୋଡ ଚାଲୁନି, ନିଜେ ଖାଇପାରୁନି, ବସିପାରୁନି, ବସେଇ ଦେଲେ ବସୁଛି, ତ ଗୋଡ ବି ବେଡସର ହେଇଯାଇଛି, ପେଣ୍ଡା ବହୁତ ଟେକିଦେଲୁ, ଗୋଡ ବି ବେଡସର ହେଇଯାଇଛି, ମାନେ ଏୟାର ବେଡ ନହେଲେ ଶୋଉନି, ଗୋଡ ହାତ ସିଝି ଯାଉଛି। ମାସକୁ 8-9 ହଜାର ଟଙ୍କା ଦରକାର ମାନେ ମେଡିସିନ ଖାଇବାକୁ, ଏତେ ପଇସା ନାହିଁ, ପଇସା ନଥିବାରୁ ଘରେ ସେମିତି ପଡ଼ିକି ରହୁଛି। ଟିକେ ସରକାର ସାହାଯ୍ୟ ମିଳିଲେ, କଲେକ୍ଟର ଟିକେ ସାହାଯ୍ୟ କଲେ ମୁଁ ଟିକେ ଭଲ ହୁଅନ୍ତି, ନିଜେ ଖାଇପାରନ୍ତି, ଭାବୁଛି ନିଜ କାମ ନିଜେ କରିପାରନ୍ତି। ହଁ କଲେକ୍ଟର ବିଶ୍ୱାସ ଅଛି, ତ ଆସିଛି ଯେତେବେଳେ ଆସିଛି ଦେଖା କରିବା ପାଇଁ, ଟିକେ ସାହାଯ୍ୟ କଲେ କେମିତି ନିଜେ ଭଲ ହେବି, ନିଜେ ହାତରେ ଟିକେ ଖାଇପାରିବି, ନିଜ ବାପା ମାଙ୍କୁ ନିଜ ବାପା ମାଙ୍କୁ ଟିକେ ନିଜେ ଚଳେଇ ପାରିବି। ନିଶ୍ଚିତ ଭାବେ ଯାହାକି ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଗୋଟେ ସମୟ ଥିଲା ସେ ନିଜେ ରାଜମିସ୍ତ୍ରୀ ହିସାବରେ କାମ କରୁଥିଲେ ଏବଂ ନିଜ ପରିବାର ପାଇଁ ବାପା ମାଙ୍କ ପାଇଁ ଆସି ସବୁ ସୁବିଧା ଯୋଗାଇ ଦେଉଥିଲେ, କିନ୍ତୁ ଏବେ ଯେତେବେଳେ ସେ ନିଜେ ଅକ୍ଷମ ହେଇଯାଇଛନ୍ତି, ସେ ଏବେ ସରକାରଙ୍କ ପାଖକୁ ଆସିଛି, ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ସରକାର କିଛି ସାହାଯ୍ୟ କଲେ ହୁଏତ ସେ ତାଙ୍କ ପରିବାର ଭରଣ ପୋଷଣଠୁ ଆରମ୍ଭ କରି ସେ ନିଜ ହାତରେ ଖାଇପାରିବେ। ସବୁଠୁ ବଡ଼ କଥା ହେଉଛି ସେ ନିଜ ହାତରେ ଖାଇପାରୁନାହାନ୍ତି, ସେ ନିଜ ହାତରେ ଖାଇବା ପାଇଁ ବି ବହୁତ ଇଚ୍ଛା, ନିଜେ ଖାଇଲେ ବି ଆଉ ଅନ୍ୟକୁ ଖାଇପାରିବେ କି ଆଗକୁ କିଛି ଚିନ୍ତା କରିପାରିବେ, ସେଇ ଆଶାରେ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ଯାହାକି ଆଜି ଏଇ ଗରିବ ଲୋକଙ୍କର ଦୁଃଖ ଶୁଣନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ଦୁଃଖର ସାହସ ହିଁ ବଢ଼ନ୍ତୁ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।